ଆଜି କେନ୍ଦ୍ର ସରକାରଙ୍କର, ମୋଦିଙ୍କ ନେତୃତ୍ୱ ସରକାରଙ୍କର ପଞ୍ଚମ ବଜେଟ୍ ପେଶ କରାଗଲା ସଂସଦରେ ଏବଂ ଗତ ପ୍ରାୟ 4 ବର୍ଷ ପାଖାପାଖି ବିଭିନ୍ନ କୃଷକ ସଂଗଠନମାନେ ଯେଉଁ କଥାକୁ ମୋଦି ସରକାରକୁ ବାରମ୍ବାର ମନେ ପକାଉଥିଲେ ଯେ ନିର୍ବାଚନ ସମୟର ପ୍ରତିଶ୍ରୁତିକୁ ପାଳନ କରି ମୋଦି ସରକାର କୃଷିଜାତ ଦ୍ରବ୍ୟର ସହାୟକ ଦର ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ କରିବାର ଯେଉଁ ସୂତ୍ର ସ୍ୱାମୀନାଥନ କମିଶନ, ତାକୁ ଲାଗୁ କରନ୍ତୁ। ଏଇ ବଜେଟ୍ ଅଭିଭାଷଣରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି କଥାକୁ ତାଙ୍କ ଗୋଟେ ପ୍ରଥମରୁ ହିଁ କହିଛନ୍ତି ଯେ ଆସନ୍ତା ରବି ଫସଲ ସମୟରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ ହେବ ସର୍ବନିମ୍ନ ସହାୟକ ଦର। କିନ୍ତୁ ଏହି ପ୍ରକାର ତାଙ୍କ ଯେଉଁ ଅଭିଭାଷଣରେ କହିଛନ୍ତି ଏବଂ ଅଭିଭାଷଣରେ ଯେଉଁ କୃଷିଜାତ ଦ୍ରବ୍ୟର ସହାୟକ ଦରକୁ ନେଇ ଅନ୍ୟାନ୍ୟ ତାଙ୍କର ମନ୍ତବ୍ୟ, ତାକୁ ଏକା ସାଙ୍ଗରେ ଯୋଡ଼ି କରି ଦେଖିଲେ ଏଇଟା ଗୋଟେ ବହୁତ ଭ୍ରମାତ୍ମକ ମନ୍ତବ୍ୟ ଜଣାପଡ଼ୁଛି। ଅବଶ୍ୟ ତାର ସତ୍ୟାସତ୍ୟ ଆଗାମୀ 2-3 ଦିନ ଭିତରେ ସ୍ପଷ୍ଟ ହୋଇଯିବ। ସେଇ କଥାଟି ହେଉଛି ଯେ କୃଷିଜାତ ଦ୍ରବ୍ୟର ସହାୟକ ଦରକୁ ଏଗ୍ରିକଲଚରାଲ କଷ୍ଟ ପ୍ରାଇସ୍ କମିଶନ, ଯେଉଁ କୃଷି ମନ୍ତ୍ରଣାଳୟର, ସେ ବର୍ଷକୁ ଥରେ ଘୋଷଣା କରିଥାନ୍ତି ଏବଂ ଆର୍ଥିକ ବର୍ଷର ଏଇଟା ହେଉଛି ମଝି ସମୟ, ସେପ୍ଟେମ୍ବର ଅକ୍ଟୋବର ମାସରେ କୃଷିଜାତ ଦ୍ରବ୍ୟର ସହାୟକ ଦର ଘୋଷଣା କରାଯାଇଥାଏ ଏବଂ ବଜେଟ୍ର ଅଭିଭାଷଣରେ ଅର୍ଥମନ୍ତ୍ରୀ କହିଦେଲେ ସେଟା ବୃଦ୍ଧି ହୁଏ ନାହିଁ। ଏବଂ ୟାକୁ ନେଇ ଓଡ଼ିଶାରେ ଗତ ପ୍ରାୟ ବର୍ଷେ ପାଖାପାଖି ହେଲା, ଆଉ ବିଶେଷ କରି ଗତ ବର୍ଷ ମାର୍ଚ୍ଚ ମାସରେ ଓଡ଼ିଶାର ବିଧାନସଭାର ବଜେଟ୍ ଅଧିବେଶନ ସମୟରେ ଯେଉଁ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଥିଲା ଯେ ଧାନର ସହାୟକ ଦର କୁଇଣ୍ଟାଲ ପିଛା 2930 ଟଙ୍କା ହେବା କଥା ଏବଂ ସେଇ ଦାବିକୁ ନେଇ ଗତ ପାର୍ଲାମେଣ୍ଟ ଅଧିବେଶନ ସମୟରେ କେନ୍ଦ୍ର କୃଷି ରାଜ୍ୟମନ୍ତ୍ରୀ ସ୍ପଷ୍ଟ ଘୋଷଣା କରିଥିଲେ ଯେ ଧାନର ସହାୟକ ଦର ବୃଦ୍ଧି କରିବାର କୌଣସି ଯୋଜନା ହିଁ ନାହିଁ। ଆଉ ସେଥିରେ ଏକଥା ବି କହିଥିଲେ ଯେ ଧାନର ଉତ୍ପାଦନ ଖର୍ଚ୍ଚ କେନ୍ଦ୍ର ସରକାର ଅନୁସାରେ 1117 ଟଙ୍କା। ଅବଶ୍ୟ ଓଡ଼ିଶାର ବିଧାନସଭାରେ ବିଧାୟକମାନେ ହିସାବ କରିଛନ୍ତି ଚବିଶଶହ 2345 ଟଙ୍କା ବୋଲି ତାର ଉତ୍ପାଦନ ଖର୍ଚ୍ଚକୁ। ଆଉ ସେଇ ଅନୁସାରେ ସେମାନେ ବୃଦ୍ଧିର ଦାବି କରୁଛନ୍ତି 2930 ଟଙ୍କା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ଏହି ପ୍ରଭେଦ ଗୋଟେ ଅଲଗା ଚର୍ଚ୍ଚା ବିଷୟ। କିନ୍ତୁ ଯଦି କେନ୍ଦ୍ର ସରକାରଙ୍କର ଅନୁସାରେ ଧାନର ଯଦି ଉତ୍ପାଦନ ଖର୍ଚ୍ଚ 1117 ଟଙ୍କା, ତେବେ ତାର ସହାୟକ ଦର 1800 ଟଙ୍କା କୁଇଣ୍ଟାଲ ପାଖାପାଖି ହେବା କଥା। କିନ୍ତୁ ବର୍ତ୍ତମାନ ଅଛି 1550 ଟଙ୍କା କୁଇଣ୍ଟାଲ ପ୍ରତି ଧାନର ଦର। ଏବଂ ଯଦି ଏଗ୍ରିକଲଚରାଲ କଷ୍ଟ ପ୍ରାଇସ୍ କମିଶନ ତାକୁ ବୃଦ୍ଧି ଘୋଷଣା ନ କରିବେ, ତେବେ ଅର୍ଥମନ୍ତ୍ରୀଙ୍କର କେବଳ ବଜେଟ୍ ଅଧିବେଶନରେ ଏହି ପ୍ରକାର ଗୋଟେ ଦାବି ଯେ ଆସନ୍ତା ଖରିଫ ଋତୁରେ ଆମେ କୃଷକମାନଙ୍କୁ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ ଦେବୁ, ସେଇଟା କଦାପି ବିଶ୍ୱାସଯୋଗ୍ୟ ନୁହେଁ। କିନ୍ତୁ ମନେ ହେଉଛି ଯେ ଗତ 4 ବର୍ଷ ଧରି ସାରା ଭାରତର କୃଷକ ସଂଗଠନମାନେ ବିଜେପିର 2014 ନିର୍ବାଚନ ପ୍ରତିଶ୍ରୁତିକୁ ମନେ ପକାଇ ବାରମ୍ବାର ଯେଉଁ ଏ ଦାବି କରୁଛନ୍ତି, ତାର ବୋଧେ ପ୍ରତିଫଳନ ଯେ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ ସହାୟକ ଦର କରିବା କଥା ବଜେଟ୍ ଅଧିବେଶନରେ ଆସିଛି। କିନ୍ତୁ ମୋଦିଙ୍କର 2014 ନିର୍ବାଚନର ପ୍ରତିଶ୍ରୁତି ଭଳିଆ ଏଇଟା ଗୋଟେ ଜୁମଲା ନୁହେଁ ତ, ଏଇ ପ୍ରକାର ପ୍ରଶ୍ନ ଗୋଟେ ବି ଆସୁଛି। ହୁଏତ ଆଗାମୀ 2-3 ଦିନ ଭିତରେ ବଜେଟ୍ ଅଭିଭାଷଣକୁ ଭଲ କରି ପଢ଼ିଲେ ଏବଂ ଏଗ୍ରିକଲଚରାଲ କଷ୍ଟ ପ୍ରାଇସ୍ କମିଶନକୁ ସେଇ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି କି, ସେ କଥା ଜାଣିଲେ ୟାର ସତ୍ୟାସତ୍ୟ ବିଷୟରେ ଆମେ ପ୍ରକୃତ ସ୍ପଷ୍ଟ ହୋଇପାରିବା।